ଯେ ଅରିନ୍ଦମ ଏବଂ ପ୍ରବୀର ମେମୋରିଆଲରେ ଖେଳକୁ ନେଇ କ'ଣ କହିବେ? ଫ୍ରେଣ୍ଡଲି ମ୍ୟାଚ୍ ଏବଂ ଆପଣ ମଧ୍ୟ ଜିତିଛନ୍ତି, କଂଗ୍ରାଚୁଲେସନ୍। ପ୍ରତ୍ୟେକ ବର୍ଷ ମିଡ଼ିଆ ଭାଇମାନଙ୍କ ସାଙ୍ଗରେ ଭୁବନେଶ୍ୱର ପୋଲିସର ଗୋଟେ ମେମୋରିଆଲ ମ୍ୟାଚ୍ ହୁଏ। ଅରିନ୍ଦମ ପ୍ରବୀର ଆମର ଯେଉଁ ଦୁଇ ଜଣ ଭାଇମାନେ ଯେଉଁ ତାଙ୍କର କାମରେ ସମସ୍ତଙ୍କ ଉପରେ ତାଙ୍କର ନିଜର ଛାପ ଛାଡ଼ିଛନ୍ତି, ସେମାନଙ୍କର ସ୍ମୃତିରେ ଏ ଆଜିର ଦିନ ଆମେ ପାଳନ କରୁ। ପ୍ରତ୍ୟେକ ବର୍ଷ ଡିସେମ୍ବରରେ ଇଏ ଗୋଟେ ମେମୋରିଆଲ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ କରାଯାଏ ଆଉ ଡେଲି ମିଡ଼ିଆ ଅର୍ ପୋଲିସ ମିଶିକି କାମ କରନ୍ତି। ଆଉ ଚାହେ ଯାହା ହଉ ପର୍ବ ଆଉ ଛୁଟି ସବୁଦିନ ଆସିକି ଫିଲ୍ଡରେ ସମସ୍ତେ କାମ କରନ୍ତି। ଆଜିର ଗୋଟେ ଦିନ ଆମର ମିଡ଼ିଆ ଆଉ ପୋଲିସର ଗୋଟେ ଫ୍ରେଣ୍ଡଲି ବାତାବରଣ ସୃଷ୍ଟି କରିବା ପାଇଁ ଆଜିର ଇଏ ସବୁ ଆମର ଆୟୋଜନ ହୁଏ ଆଉ ସମସ୍ତେ ବହୁତ ଖୁସି ହୋଇକି ଆସନ୍ତି ଆଉ ମିଳିମିଶିକି ଗୋଟେ ଫେଷ୍ଟିଭାଲ ଟାଇପ୍ର ପରିବେଶ କ୍ରିକେଟ ଗ୍ରାଉଣ୍ଡରେ ଥ୍ରୁ ସ୍ପୋର୍ଟସ୍, ଯାହାକି କୁହାଯାଏ କି ସ୍ପୋର୍ଟସ୍ ଆଉ ଏମିତି ଜିନିଷ ଯେଉଁକି ସମସ୍ତଙ୍କୁ ଗୋଟେ ଟିମ୍ ଧାରଣାରେ ଭାବନାରେ ମିଶାଇ ଦିଏ, ସେଇ ଭାବନାରେ ଆମେ ସମସ୍ତେ ଏଠି ଖେଳୁ।